ପିଲାମାନେ ସ୍ୱାଗତ କରୁଛି ଏସ୍କେ ସାଗର ଟ୍ୟୁଟୋରିଆଲ ଆର୍ଟ ସାଇନ୍ସ କମର୍ସ ପିଲାମାନେ ଏମାଇଣ୍ଡ ଓଡ଼ିଆ ନିହାତି ଆପଣ ଜାଣିଥିବେ ନିହାତି ପୁରା ବାଧ୍ୟତାମୂଳକ ତିନି ତୁଣ୍ଡରେ ଯାହାକି ଲେଖା ଅଛି ଭୁବନେଶ୍ୱର ବେହେରା ବହୁତ ସୁନ୍ଦର ଭାବେ ପାଠ ଅଛି ମସ୍ତ ଲାଗିବ ବସ ପଢ଼ିବାକୁ। ଓକେ ଫାଷ୍ଟ ଦେଖ କ'ଣ ଦେଇଛି ନା ଅନେକ କହିଛନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରୁ ଗଣତନ୍ତ୍ର ହିଁ ସର୍ବୋଚ୍ଚ। ଅନେକ ଦାର୍ଶନିକ କ'ଣ କହିଛନ୍ତି ନା ଶାସନ ମଧ୍ୟରୁ ଗଣତନ୍ତ୍ର ହିଁ ସର୍ବୋଚ୍ଚ ମାନେ ବହୁତ ଭଲ। ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କ ଶାସନକୁ କୁଆଡ଼େ ଗଣତନ୍ତ୍ର କୁହାଯାଏ। ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କ ଶାସନକୁ ହିଁ କୁଆଡ଼େ ଗଣତନ୍ତ୍ର ବୋଲି କୁହାଯାଏ। ଡେଫିନେସନ୍ ବହୁତ ସୁନ୍ଦର ଭାବେ ଡେଫିନେସନ୍ ଲେଖାଯାଇଛି। ଶାସନ କହିଲେ ବା ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ। ଯଦି ଆମେ ଶାସନ କଥା ଉଠିବା ଆମେ ଲୋକମାନଙ୍କୁ ଶାସନ କହିଲେ ବି ବୁଝାଏ। ଯଦି ନିଜ ପୁଅ ଝିଅ ଉପରେ ମାଲିକାନା ଜାରି କରିବା ନୁହେଁ ତାହା ଶାସନ ଆମେ କହେ। ନିଜ ଛୁଆ ପିଲା ଉପରେ ମାଲିକାନା ଥିଲେ କ'ଣ ସେହା ଶାସନ ନୁହେଁ। ତେଣୁ ଗଣଙ୍କର ଶାସନ ବୋଲି କହିବାରେ କିଛି ବିଶେଷ ଅର୍ଥ ଥିଲା ପରେ ମନେ ହୁଏନି। ଯଦି ପିଲା ନିଜ ସ୍ତ୍ରୀ ପିଲା ଛୁଆଙ୍କ ଶାସନ ଏହା କ'ଣ କିଛି ମନେ ହୁଏନି ଗଣତନ୍ତ୍ର ଶାସନ କରେ। ପୁଣି ନିଜ ଉପୁଡ଼ା ରାଜା ଗୋଟେ ଶାସନକୁ ଆରମ୍ଭ କରି ଆଚାର ଭ୍ରଷ୍ଟ ବା ମୋ ଆକ୍ରମ ବିଚାର ରଥ ସହିତ ମାନେ ଦେଖ ପିଲାମାନେ କହିଦେଉଛି ଡିଫିନେସନ୍ ନା ଏକଛତ୍ରବାଦୀ ହେଉଛି କୌଣସି ଗୋଟେ ରାଜା ଏକଛତ୍ରବାଦୀ ଯଦି ଶାସନ କରିବ ତାହା ବି ଗଣତନ୍ତ୍ର ବି କହିବା ଅନୁଚିତ। ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ ଗଣଙ୍କ ହିତ ପାଇଁ ସେ କଥା କହିବାରେ ମଧ୍ୟ ବିଶେଷ ତାତ୍ପର୍ଯ୍ୟ ନାହିଁ। ଯଦି ରାଜା ଏକଛତ୍ରବାଦୀ ଶାସନ କରିବେ ଗଣଙ୍କ ପାଇଁ ଗଣଙ୍କ ହିତ ଏହା କହିବା ଅନୁଚିତ ନୁହେଁ। ଅତଏବ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ର ପ୍ରକୃତି ବା ପ୍ରଧାନ ବିଶେଷ ବୋଲି କୁହାଯାଇପାରେ। ଯଦି ଏହା ଏକଛତ୍ରବାଦୀ ଯଦି ଶାସନ କରିବେ ଏହାକୁ ଅନୁଚିତ। ଯଦି ଭଲରେ ଗଣଙ୍କ ପାଇଁ ଭଲ ମନ୍ଦ କରିବେ ତାହା ଅନୁଚିତ ନିୟନ୍ତ୍ରଣ। ଏଥିରୁ ବୁଝିବାକୁ ମିଳେ ଯେ ଗଣତନ୍ତ୍ର ଶାସନର ଲୋକେ ନିଜ ନିଜକୁ ଶାସନ କରନ୍ତି ହେଲା। ଗଣତନ୍ତ୍ରରେ କ'ଣ ନିଜେ ନିଜକୁ ଶାସନ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା ଗଣତନ୍ତ୍ର ଡ୍ୟାସ୍ ନିଜେ ଡ୍ୟାସ୍ ଶାସନ କରନ୍ତି କ'ଣ ଲୋକେ ନିଜ ନିଜକୁ ହିଁ ଶାସନ କରନ୍ତି। ଅନ୍ୟ ଅର୍ଥରେ ଏଥିରେ ଶାସନ ଓ ଶାସିତ ଏକ ଓ ଅଭିନ୍ନ। ଅନ୍ୟ ଅର୍ଥରେ ଏହା କ'ଣ ଶାସନ ଓ ଶାସିତ ଏକ ଅଭିନ୍ନ। ଏକ ମାର୍କ କ୍ୱେଶ୍ଚନ୍ ନା ସେଥିପାଇଁ ଶାସନ ପ୍ରଭୁ କିମ୍ବା ଦାସ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ଏଠି ନା ସେଥିପାଇଁ ଶାସନ ପ୍ରଭୁ କିମ୍ବା ଦାସ ଶୋଷକ କିମ୍ବା ଶୋଷିତ କଳ୍ପନା କରାଯାଇ ନପାରେ। ଏଥିରେ କ'ଣ ଦାସ କିମ୍ବା ଶୋଷିତ ଓ ଦାସ ଶୋଷକ ଓ ଶୋଷଣ ଯିଏ ଶୋଷଣ କରିବେ ଏକ୍ଜାମ୍ପଲ୍ କ'ଣ ରାଜା ଯେ ପୁରା ଆମ ଶୋଷଣ କରେ ତାହା ଏଠାରେ ବି କୁହାଯାଇଛି। ତେଣୁ ସାମାଜିକ ନ୍ୟାୟ ଅର୍ଥନୈତିକ ସମତା ବ୍ୟକ୍ତିଗତ ଅଧିକାର ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମସ୍ତଗତ ଏକ ଶାସନ ସଭ୍ୟକ ପରିଣତ ହୋଇଛି। ବା ନେକ୍ସଟ ପାରାଗ୍ରାଫ ଦେଇଛି ଆମ ଦେଶରେ ଜନସାଧାରଣଙ୍କ ଅଭିଜ୍ଞତା କିମ୍ବା ଅନେକ ହୁଏ ଯେ ଏପରି ପର୍ଯ୍ୟାୟର କେବଳ ବ୍ୟତୀତ ଓ ବୋଧକୁ ଛୁଆଁ ଅଛୁଆଁ ପୀଠସ୍ଥଳୀ ଭାବରେ ସାମାଜିକ ଲଙ୍କାର ହରିଶବ୍ଦ ପରି ପିଲାମାନେ ଆମର ଏଠି ଗୋଟେ ଏମିତି କରୁଛନ୍ତି କେଉଁପରି ଭାବେ ଆମ ସମାଜରେ ଶବ୍ଦ ପରି ନା ଲଙ୍କାରେ ହରିଶବ୍ଦ ପରି। ପିଲାମାନେ ଛୁଆଁ ପାଠଶାଳୀ ମାନେ ପାଠ ପଢ଼ିବା ଗଲେ ଛୁଆଁ ଅଛୁଆଁ କରୁଛନ୍ତି। ଏହା କ'ଣ ଆମର ଗଣତନ୍ତ୍ର ଉଚ୍ଛେଦ କରିଦେଇଛି। ପୁଞ୍ଜିପରିତ ବିଶାଳ ପ୍ରସାଦ ଭିକାରୀ ପତ୍ରକୁଡ଼ିଆ ତଥା ରାସ୍ତାଘାଟ ମଧ୍ୟରେ ଅର୍ଥନୈତିକ ସମାନତା ଆଶା କେବଳ କଳ୍ପନା ବିକଳ୍ପ ହେଲା। ପିଲାମାନେ ଏକ ପୁଞ୍ଜିପତି ବିଶାଳ ପ୍ରସାଦ ମାନେ ଧନିକ ରାଜା ଆଉ ଭିକାରୀ ମଧ୍ୟରେ ପତ୍ରକୁଡ଼ିଆ ଘରଟି ଅଛି କିନ୍ତୁ କ'ଣ ଅର୍ଥର ସମାନତା ଆଶା କେବଳ କଳ୍ପନାରେ। କେତେବେଳେ ଅଧିକ ପଇସା ଇନକମ୍ କରିଦେଉଛି ରାଜା କେତେବେଳେ କମ୍ ପଇସା ଇନକମ୍ କରୁଛି ଆଉ ଭିକାରୀ କେତେବେଳେ କମ୍ କେତେବେଳେ ଅଧିକ ଏହିପରି ଭାବେ ଏ ଦୁଇ ଜଣ ଭିତରେ ଅଛି। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି କେଉଁ ମାଛ ପରି ନା ଚିଲିକା ମାଛ ପରି ସ୍ୱପ୍ନୀୟ ଓ ଦୁଷ୍ଟାପ୍ୟ ଆଉ ସମଷ୍ଟିଗତ ପ୍ରଗତି ଆକାଶର କଇଁଆ ପରି କଳ୍ପନା। ପିଲାମାନେ ଇମ୍ପୋର୍ଟାଣ୍ଟ କଥା ଏଇଟା ଟିକେ ଭଲ ଆପଣମାନେ ପଢ଼ ବହୁତ ମଜା ଲାଗିବ। ମନରେ ତେଣୁ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ ସତରେ କ'ଣ ତାହା କି? ଆଉ ଯଦି ମନରେ କ୍ୱେଶ୍ଚନ୍ କହିବା ଗଣତନ୍ତ୍ର ଯାହା ଆମେ ଭାବୁଛେ କ'ଣ ସତ ସେଇଟା ତାହା ଚାଲନ୍ତୁ ଏଇ ପାରାଗ୍ରାଫରେ ବହୁତ ସୁନ୍ଦର ଭାବେ ଲେଖାଯାଇଛି। ଏପରି ସନ୍ଦେହ କିମ୍ବା ଅନ୍ୟାୟପୂର୍ଣ୍ଣ ବୋଲି ମନେ ହୁଏ। ଏହା କ'ଣ ସନ୍ଦେହ ମାନେ ସନ୍ଦେହ ଏଇଟା ସତ୍ୟକୁ ଇଚ୍ଛା ମନରେ ବହୁତ ପ୍ରକାର ଗ୍ୟାରେଣ୍ଟି ଦିଏ। ଗଣତନ୍ତ୍ର ଦ୍ୱାରା ଶାସନ ଅର୍ଥ ନୁହେଁ ଯେ ଜନତାର ସମସ୍ତ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବ ଓ ନିଜ ନିଜକୁ ଶାସନ କରି ବସିବେ। ଗଣତନ୍ତ୍ର ତାହା ନୁହେଁ ଯେ ବ୍ୟକ୍ତିର ନିଜ ଇଚ୍ଛାରେ ଶାସନ କରିବା। ମନେକର ତମେ ଯଦି କୌଣସି ଗୋଟେ ଶାସନ ପଦ୍ଧତି ଠିଆ ମାନେ ସରପଞ୍ଚ ଠିଆ ହେଇଥିବ
ତମେ ଲୋକମାନଙ୍କ ମନ ଇଚ୍ଛା ଶାସନ କରିବା ଏହା ଗଣତନ୍ତ୍ର ବି ତେଣୁ ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ହିଁ ସ୍ୱାଭାବିକ। ଜନତାର ସବୁବେଳେ ମଙ୍ଗଳ କରିବା ହିଁ ସବୁଠୁ ଭଲ। ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ଏକ ଜନତାର ପ୍ରତିନିଧି, ଯାହାକୁ ସେମାନେ ନିଜେ ବାଛନ୍ତି ଓ ଯାହାଙ୍କର ହାତରେ ଶାସନ କ୍ଷମତା ଓ ଶାସନ ଭାବ ଜାଣିଶୁଣି ନିଜେ ପଦ୍ଧତି। କ'ଣ ଯଦି କୌଣସି ଗୋଟେ ଶାସନ ଗୋଟେ ନେତା ଠିଆ ହୁଏ, ତାର କ'ଣ କାର୍ଯ୍ୟକଳାପ ଥାଏ, ସେ କେଉଁଭଳି ଭାବେ ଶାସନ ସବୁ ତା ହାତରେ ସବୁ ଥାଏ ବା 5 ବର୍ଷକୁ ଥରେ ତା କାର୍ଯ୍ୟକଳାପ ବିଲୁପ୍ତ ହୋଇଯାଏ। ଲୋକ ପ୍ରତିନିଧି ମନୋନୟନ ତେଣୁ ଗଣତନ୍ତ୍ରର ମେରୁଦଣ୍ଡ। ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗଣତନ୍ତ୍ର ମେରୁଦଣ୍ଡ କିଏ? ଲୋକ ପ୍ରତିନିଧି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ସରି କଟିଗଲା। ଯେଉଁ ଦେଶରେ ଲୋକ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଓ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶମାନରେ ଭୋଟଦାତାଙ୍କର ଲୋକ ପ୍ରତିନିଧି ହେବାକୁ ପାଇଁ ତ ଉପଯୁକ୍ତ। ଲେଖକ କହୁଛନ୍ତି ଯେଉଁ ଦେଶରେ ଲୋକ ଶାସନ ସମ୍ବନ୍ଧୀୟ ଜ୍ଞାନ, ମାନେ ଯେଉଁ ଦେଶରେ ଯଦି ନେତାରେ ଠିଆ ହେଉଛି, ଯେକୌଣସି ଶାସନକର୍ତ୍ତା କରିବା ପାଇଁ ଠିଆ ହେଉଛି, ତାର କ'ଣ ଜ୍ଞାନ ସୁଶିକ୍ଷିତ ନିଜ ନାଗରିକ ଅଧିକାର ତଥା ପ୍ରତିନିଧି, ସେ ସବୁକିଛି ଜାଣିଥିବ, ସିଏ ହିଁ ଲୋକ ପ୍ରତିନିଧି ପାଇଁ ତ ଉପଯୁକ୍ତ ଅଛି। ଭଲ ଜ୍ଞାନ ଥିବ, ସୁଶିକ୍ଷିତ ହେବ, ନାଗରିକ ଅଧିକାର ଥିବ, ସିଏ କ'ଣ ଲୋକ ପ୍ରତିନିଧି ହେବେ କ'ଣ ଉପଯୁକ୍ତ ବା ଲୋକ ପ୍ରତିନିଧି ହେବା ପୁରା ଠିକ୍। ସେ ପ୍ରତ୍ୟେକ ବ୍ୟକ୍ତି ବିଶେଷରେ ଦୋଷଗୁଣ, କ୍ରିୟାକଳା, ଚିନ୍ତାଧାରା, ମାନସିକତା, ଦୃଷ୍ଟିକୋଣ, ସାଧୁତା ଓ ସଚେତନତାପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିଗୁଡ଼ିକ ପ୍ରତିନିଧି ଉପରେ ବାଛିଥାନ୍ତି। ଯଦି ଆଉ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ବ୍ୟକ୍ତି ଦୋଷଗୁଣ, କ୍ରିୟାକର୍ତ୍ତା, ଚିନ୍ତାଧାରା, ମାନସିକ ଦୃଷ୍ଟିକୋଣ ବାଛି ତାକୁ କ'ଣ ଉପଯୁକ୍ତ ନାହିଁ। ଆଉ ଯେଉଁ ଦେଶରେ ଜନତାର ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଜ୍ଞାନ, ସେ ଦେଶମାନଙ୍କର ଗୁଣ ଅପେକ୍ଷା ପ୍ରୋପୋଗୁଣ୍ଡା ହିଁ ବିଶେଷ ଭାବରେ କାମ କରେ। ହେଲା, ସେ ଦେଶରେ କ'ଣ ଗୁଣ ଅପେକ୍ଷା ପ୍ରୋପୋଗୁଣ୍ଡା ହିଁ ବିଶେଷ ଭାବରେ କାମ କରୁଛି। ପ୍ରୋପୋଗଣ୍ଡାରେ କ'ଣ ଉପରି ମାନେ ଶାସନ। ଆଜି ନାଚ, ଆଜି ମାନଙ୍କର କୌଣସି ପ୍ରୋଜେକ୍ଟ ବାହାରିଲା, ହଁ କରିଦିଅ ସବୁ ଉପରିଆ ଦେଖା ହୁଏ। ଏପରି ଦେଶମାନଙ୍କରେ କେତେ ବିରାଡ଼ି ବୈଷ୍ଣବ ଶାସନ କ୍ଷମତା ପାଇଁ ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ିଛନ୍ତି। ଆଉ ନିଜର କ'ଣ ଆଜିକା ଡେଟ୍ରେ କ'ଣ କେତେ ଦେଶର ପ୍ରୋପୋଗଣ୍ଡା ବୈଷ୍ଣବ ବିଲେଇ କଥା କ'ଣ ନା ଦୁଇ ଜଣ ବିଲେଇ ଥିଲେ, ମାଙ୍କଡ଼ ଆସି 2 ଜଣ ଭାଗ କରିନେଲା। ହେଲା, ଇଏ ଅଧା ପିଠା ଖାଉଥିଲା, ଇଏ ତାର ଅଧା ପିଠା ଥିଲା, ଏମିତି ଖାଇ ସବୁ ଯାକ ମାଙ୍କଡ଼ ଖାଇଦେଲା। ଶେଷରେ ବିରାଡ଼ି 2 ଜଣ କରିନେ। ଏହିପରି ଭାବରେ ଆମ ଦେଶରେ ଚାଲିଛି ଶାସନ କ୍ଷମତା। ଏହିପରି ଦେଶରେ କେତେକ ବିରାଡ଼ି ବୈଷ୍ଣବ ଶାସନ କ୍ଷମତା ପାଇଁ ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ିଛନ୍ତି। ହେଲା, ଜନତାର ଲୁଟି ଖାଇକି ଏହିପରି ଭାବେ ଶାସନକର୍ତ୍ତା ଅଛନ୍ତି। ଆଉ ନିଜର ପେଁକାଳିଆ ବଜାଇ ସାରା ସମିତିରେ ଛାତି ପିଟି ବାହାସ୍ଫୋଟ ମାରି ଧୂଆଁ ବାଣ ଛାଡ଼ି ଭରାଟିଏ ଲୋକମାନଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ ଧନ୍ୟ କାପସ ଓ ସେବାରେ ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କର କୁସ୍ତା ରଟନା କରି। ହେଲା, ଆଉ କେତେ ଅଛନ୍ତି କ'ଣ ଭରାଟିଏ ଲୋକମାନଙ୍କୁ ନେଇ ପଇସା ପତ୍ର ଦେଇ ଗାଡ଼ିରେ ପେଟ୍ରୋଲ ଦେଇ ଖାଇବା ବ୍ୟବସ୍ଥା କରି ଧୂଆଁ ବାଣି ଫଟାଫଟି କରି କ'ଣ ବିସ୍ଫୋରଣ ଭାବରେ ପ୍ରଚାର କରୁଛନ୍ତି। କ'ଣ ନା ଆମତେ ଭୋଟ ଦିଅ, ମୁଁ ଆପଣଙ୍କୁ ଏଇଥର ପରେ ଇଲେକ୍ସନ ବହୁତ ଭଲ ଭାବରେ ଜିତେଇଦେବି। ଏଇଭଳି ବହୁତ ସୁନ୍ଦର ଭାବେ ଅଛି। ସେମାନଙ୍କ ଲୋକଙ୍କର ଭୟ ଦେଖାଇବେ। ଆଉ କ'ଣ ଲୋକମାନଙ୍କୁ ବହୁତ ଭୟ ଦେଖାନ୍ତି। ହାଣି ଦେବୁ ଯଦି ଭୋଟ ନ ଦେବୁ। ଆପଣଙ୍କ ଗାଁ ତ ଏମିତି ହୋଇଥିବ। ଧଳାକୁ କଳା, କଳାକୁ ଧଳା କରିବାରେ ବେଶ ପାଙ୍ଗା ଚିରନ୍ତି। ପିଲାମାନେ ସେମାନେ କ'ଣ ଧଳା କଳା। ପିଲାମାନେ ନେକ୍ସଟ ପାରାଗ୍ରାଫରେ ଆମେ 35 ପେଜର ସେକେଣ୍ଡ ପାରାଗ୍ରାଫରେ ଆରମ୍ଭ କରିବା। ବେଳେ ବହୁତ ଲମ୍ବା ହେଇଯାଉଛି। ଓକେ, ଥ୍ୟାଙ୍କ ୟୁ ସୋ ମଚ୍। ବନ୍ଦେ କଳା ଜାଣି।